ମୁମ୍ବାଇରୁ ଆସୁଛି ବଡ଼ ଠାକୁରଙ୍କ ପାଇଁ ନୂଆ ସୁନା ଅଳଙ୍କାର। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଅଙ୍ଗେ ଦୈନନ୍ଦିନ ବ୍ୟବହାର ହେଉଥିବା ଅନେକ ସୁନା ଅଳଙ୍କାର ନଷ୍ଟ ହୋଇଗଲାଣି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ନୂଆ ଅଳଙ୍କାର ବା ଆଉ ଏକ ନୂଆ ସେଟ୍ର ସ୍ୱର୍ଣ୍ଣ ଅଳଙ୍କାର ତିଆରି କରାଯାଉଛି। ଶ୍ରୀମୁଖ ପଦ୍ମ ଜୁଭା ଖଇଡ଼ାମାଳି ସୁବର୍ଣ୍ଣ ତଡ଼ଖୀ ଭଳି ନୂଆ ସୁନା ଅଳଙ୍କାରଗୁଡ଼ିକ ମୁମ୍ବାଇଠାରେ ତିଆରି କରାଯାଉଛି। ଜଣେ ଭକ୍ତ ଏସବୁ ଅଳଙ୍କାରଗୁଡ଼ିକୁ ବଡ଼ ଠାକୁରଙ୍କୁ ପ୍ରଦାନ କରୁଛନ୍ତି, ଯାହାଙ୍କ ନାଁ ଗୋପନରେ ରଖାଯାଇଛି। ତା ବଳରେ ସେ ଠାକୁରଙ୍କ ବ୍ୟବହୃତ ଅଧ କେଜିରୁ କମ୍ ପୁରୁଣା ସୁନା ଅଳଙ୍କାର ନେଉଛନ୍ତି। ସମସ୍ତ ନୂଆ ସୁନା ଅଳଙ୍କାର 5 କେଜି ଓଜନର ତିଆରି କରାଯାଉଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 3ଟି ଅଳଙ୍କାର ଯାହା ଶ୍ରୀମୁଖ ପଦ୍ମ, 2ଟି କଡ଼କି ଏବଂ ପ୍ରତିଦିନ ପରିଧାନ କରୁଥିବା 6ଟି ଜୋଭା ଆସନ୍ତା କାର୍ତ୍ତିକ ମାସ ଭିତରେ ଠାକୁରଙ୍କ ନିକଟରେ ପହଞ୍ଚିବ ବୋଲି ପୁରୀ ମୁଖ୍ୟ ପ୍ରଶାସକ କହିଛନ୍ତି। ଯଦିଓ ଠାକୁରଙ୍କ ଏସବୁ ଅଳଙ୍କାରଗୁଡ଼ିକର ଫଟୋଗ୍ରାଫି କରିହେବ ନାହିଁ, ତେଣୁ ସେସବୁ ଅଳଙ୍କାରର ସ୍କେଚ୍ ଜାରି କରାଯାଇ ଅଳଙ୍କାର ନିର୍ମାଣ କରାଯାଉଥିବାର ଜଣାପଡ଼ିଛି। ଏହା ପୂର୍ବରୁ ସବୁ ଅଳଙ୍କାର ଆଉ ଏକ ସେଟ୍ ରହିଛି।